एचपीटीवी को आपण मानक स्वागत। आसतु आज देखा स्वतंत्र रिपोर्ट। गजपति जिला पारालाखेमुंडी मुख्य चिकित्सालय जन्म होता 4 दिन शिशु चोरी किपरि जन्म होता ये 4 दिन शिशुटी चोरी है यह नहीं शिशुर पितामाता कौन कहते और मेडिकल कर्तृपक्ष कौन कहते देखा यह स्वतंत्र रिपोर्टर। ମୁଁ ଖାଇ ବସିଥିଲି ସାର୍ ଜାଣିନି ସେ ଝିଅଟା କିଏ ଆସିଥିଲା ମୁଁ ଜାଣିନି ଖାଇ ବସିଥିଲି ସେ ଖାଇବାକୁ ଯେତେବେଳେ ଆସିଲା କହିଲା କି ତୁ ଗରମ ଗରମ ଖାଇ ପକା ଛୁଆ ଦେଖିଲି ତୁ ଖାଇପାରିବୁନି ବୋଲି କହିଲା। ଆପଣ କେବେ ଆସିଥିଲେ ମେଡିକାଲ? ତ ବୁଧବାର ଦିନ ଆସିଥିଲି ସାର୍। ବୁଧବାର କେବେ ଆପଣଙ୍କ ଛୁଆ ଚୋରି ହେଲା? ଆଜି ଚୋରି ହେଇଛି। ଆପଣଙ୍କ ସମ୍ପର୍କୀୟ କିଏ ନେଇଛନ୍ତି ନା କିଏ ନେଇଛି? ସେ ଲୋକକୁ ଆମେ ଚିନି ନ ଜଣା ଝିଅଟା ସେଇଟା। ହେଲେ ଆପଣ କାହାକୁ ଦାୟୀ କରିବେ? ମେଡିକାଲ ଦାୟୀ କରିବେ ନା ନା କାହାକୁ ଦାୟୀ କରିବେ? ମେଡିକାଲ ହିଁ ଦାୟୀ କରିବେ। ସେ ମେଡିକାଲ ଷ୍ଟାଫ୍ କହିକି ଯଦି ନେଇଛି ଆମେ ମେଡିକାଲକୁ ହିଁ ଦାୟୀ କରିବୁ, ଷ୍ଟାଫ୍ ମାନଙ୍କୁ ହିଁ ଦାୟୀ କରିବୁ। କାନ୍ତି ତଳେ କୋଉଠୁ ଆସିଥିଲ? ମାଣିକପୁର। ମାଣିକପୁର କୋଉ ଗାଁ ମାନେ କୋଉ ବ୍ଲକ ରୁ? ମାଣିକପୁର ନୂଆଗଡ଼ ବ୍ଲକ ରୁ। ନୂଆଗଡ଼। ଆଚ୍ଛା ଏଇ ଯୋଉ ଛୁଆ ହଜି ଯାଇଛି ତାଙ୍କର ଆପଣ କ'ଣ ହେବେ? ତାଙ୍କର ପିସ୍ ହେବ। ଆପଣଙ୍କ ହାତରେ ଛୁଆଟା ହଜିଲା କି? ଆପଣଙ୍କ ହାତରେ ଛୁଆଟା ହଜିଲା? କ'ଣ କେମିତି ହଜିଲା? ଆପଣ କ'ଣ କରୁଥିଲେ ସେ ସମୟରେ? କେମିତି ବୋଇଲେ ଖାଇବାକୁ ଦେଉଥିଲେ ସେତେବେଳେ ମୁଁ ଖାଇବାକୁ ଆଣିଲି। ମୋର ଭାଣିଜୀକୁ ମୁଁ ଖାଇବାକୁ ଦେଲି। ସିଏ ନାହିଁ କି ସେ ରୁମ୍କୁ ଆସିଥିଲା। ଆସିକି ନାହିଁ ପିଲାକୁ ଦେଖିଲେ ମାଆ ଖାଇପାରିବ ନାହିଁ ବୋଲିକି ନାହିଁ କି ପିଲାକୁ ଧଲ ମାଆକୁ ଦେ ବୋଇଲା। ମୁଁ ପିଲାକୁ ଖାଇବାକୁ ଦେଲି। ପିଲାକୁ ମୁଁ ଧୋଇଲି। ଧରିକି ନାହିଁ ଆସେ ସୂର୍ଯ୍ୟକିରଣ ଭାଜିବ ବାହାରକୁ ଆଣେ ବୋଇଲା। ଯେ ମୁଁ ନାଇଁ କରିବାକୁ ମୋତେ ସିଏ ନାହିଁ କି ବାହାରକୁ ଆସ ବୋଲେ ସେଇଠି ବସିଲୁ। ବାହାରକୁ ବସିଲୁ। ବାହାରୁ ବସିବାରୁ ନାହିଁ ମୁଣ୍ଡ ଖରାପ ହୋଇଯାଇଛି। ଆସେ ମେଡ଼ିକାଲ ଶିଶୁ ପିଲାମାନଙ୍କୁ ଦେଖାଉଛି ସେଠି ଦେଖେଇବା ବୋଇଲା। ନାଇଁ ଶିଶୁ ପିଲାମାନଙ୍କୁ ଦେଖାଉଛି ସେଠି ଦେଖେଇବା କହିଲା। ଚିରୁ ନାଇକି ମୋତେ ନେଲା। ଗୋଟେ ମ୍ୟାଡ଼ାମକୁ ନାଇକି ଫୋନ୍ କଲା କି ପିଲା ମୋତେ ଦେ ଆଉ ତୁ ଯା ତାର ମାଆ ମୁଇଁ ପିଲା ଦେବିନି ବୋଲିବାକୁ ନାଇକି ନାଇଁ ପିଲା ଦେ ତୁ ଧରି ଯାଉନୁ ବୋଇଲେ। ନମ୍ବର ଜାଣିଛ ଆପଣ? କିଛି ଜାଣିନି। ଆପଣ କେମିତି ଫୋନ୍ କଲା? ସେ ଆପଣ ନମ୍ବର ଜାଣିନି ଯେ ଆପଣ କେମିତି ଫୋନ୍ କଲା? ନାଇଁ ସିଏ ଫୋନ୍ କଲା। ସିଏ ଗୋଟେ ମ୍ୟାଡ଼ାମକୁ ଫୋନ୍ କଲା। ଧଇଲା ନାଇଁ ତ ଭାଣିଜୀ ଖାଉଛି ଖାଇବାକୁ ଟିକେ ଖାଇସାରି ମା ରଖେ ମୁଁ ମ୍ୟାଡ଼ାମକୁ ଦେଖିବା ବୋଲି ସେ ମ୍ୟାଡ଼ାମ ଧରିଛି ବୋଲି କହିକି ଆସେ ବୋଲି। କେତେ ହବ ସମୟ ସେତେବେଳକୁ? 12ଟା ଭିତରେ ହବ। ଆଚ୍ଛା ତମେ ସେ ତାକୁ ଦେଖିଲେ ଚିହ୍ନି ପାରିବ କିଏ ହେଇଥିବ ବୋଲି ଆପଣ ଭାବୁଛନ୍ତି ତାକୁ? ସେ କହିଲା ମୁଁ ଜାଣିପାରିବିନି। ସେ କହିଲା ମୁଁ ଚନ୍ଦ୍ରଗିରି ବୋଇଲା। ଚନ୍ଦ୍ରଗିରି ସିଏ ଆପଣଙ୍କୁ କହିଲା? ଚନ୍ଦ୍ରଗିରିରେ ଆପଣ ସମ୍ପର୍କୀୟ କିଏ ଅଛନ୍ତି? ନାଇଁ। ଆପଣ କାହାକୁ ଭାବୁଛନ୍ତି? କିଏ ହେଇଥିବ ବୋଲି ଭାବୁଛନ୍ତି? ଆପଣ କିଏ ହେଇଥିବ ବୋଲି ଭାବୁଛନ୍ତି ତାକୁ? ଆପଣ କେବେ ତାକୁ ଦେଖିଥିଲେ ଆଗରୁ? ନାଇଁ ଏଠି ମୁଁ କାମ କରୁଛି ବୋଇଲା। ଏଠି କାମ କରୁଛନ୍ତି? ସନ୍ଧ୍ୟା ବେଳେ। ଏଠି କିଏ କାମ କରୁଛନ୍ତି? ସେ କି ଜାଣି ସନ୍ଧ୍ୟା ବେଳେ କାମ କରୁଛି ବୋଇଲା। ସନ୍ଧ୍ୟାବେଳୁ କାମକୁ ଆସୁଛନ୍ତି? ଆଚ୍ଛା ସେ ନର୍ସ ମାନଙ୍କୁ ଏଇଠୁ କାମ କରିବା ଷ୍ଟାଫକୁ ଡାକିକି ଆପଣ ଦେଖିଲେ? ଏଠି ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ ଡାକିକି ଆପଣ ଦେଖିଲେ କି? ଦେଖିନାହାନ୍ତି? ଦେଖିଲେ ଚିହ୍ନି ପାରିବେ? କୁହନ୍ତୁ ଦେଖିଲେ ଚିହ୍ନି ପାରିବେ ନା ନାହିଁ? ହଁ ନା ନାହିଁ? ଚିହ୍ନି ପାରିବି। ଚିହ୍ନି ପାରିବେ? ଏଠି ମ୍ୟାଡ଼ାମ ମଦନ ବାଣୁଆ। କେଉଁ ଗାଁ ଆগে? ଆମର ମାଣିପୁର କେଉଁ ବ୍ଲକ? ନୂଆଗଡ଼ ବ୍ଲକ। କ'ଣ ହେଇଥିଲା ଆକ୍ଚୁଆଲି ଆଜ୍ଞା ଘଟଣା କ'ଣ ମାନେ ମୁଁ ଥିଲି ସକାଳେ ଆମେ ଥିଲି ତ ମୁଁ ମାର୍କେଟକୁ ବାହାରେ ଯାଇଥିଲି ତ ସବୁ ଟିଫିନ୍ ଆଣି ଦେଇକି ପଳେଇଲି ବାହାରକୁ। ମୋର ଟାଇମ୍ ହେଲେ କ'ଣ ଅସୁବିଧା ହେଲେ ମୋତେ ଫୋନ୍ କରିବେ। ମୁଁ ବାହାରେ ଥିଲି ତ ତାପରେ ମୋତେ ଆକ୍ଚୁଆଲି ଫୋନ୍ ଆସିଛି 12ଟା ଭିତରେ ଆସିଛି ଫୋନ୍ଟା। ମୁଁ ଦୌଡ଼ି ସାଙ୍ଗେ ଆସିଲା ଭିତରେ ମାନେ ଏମିତି ମୋତେ କହିନାହାନ୍ତି ଏମିତି ଏମିତି ମିସ୍ ହେଇଛି ବୋଲି କହିନାହାନ୍ତି। ତାପରେ ଆସିଲା ପରେ ଏଠି ମୋତେ କହିଲେ ଯେ ମାନେ ଏମିତି ଘଟଣା ହେଇଛି। ତାପରେ ମୁଁ ଜାଣିଲି ଏମିତି ମାନେ ଟୋଟାଲି ସାମାନ କଲି କାହିଁ ଜମା ପାଉନି। ଆପଣ ମେଡିକାଲରେ ସିସିଟିଭି ଫୁଟେଜ୍ ଅଛି, ଆପଣ କେମିତି ଜାଣିପାରିଲେନି କ'ଣ ନା କ'ଣ ଅସୁବିଧା କ'ଣ? ସିସିଟିଭି ଫୁଟେଜ୍ ବର୍ତ୍ତମାନ ଚେକିଂ ଚାଲିଛି ତ ଫୁଟେଜ୍ରେ ମାନେ କିଛି ଆସୁନି, ଖାଲି ମାନେ ଯେଉଁଟା ମାନେ ମିସ୍ ହେଇଗଲା ପରେ ଯେ ଫଟୋଟା ଆସୁଛି ମାନେ ମିସ୍ ଯେଉଁ ଛୁଆ ଧରି ଯିବା ଭିତରେ ମାନେ କିଛି ଆସୁନି, ଫଟୋ ଆସୁନି। ଆପଣ ଥାନାରେ ଏଫଆଇଆର୍ ଦେଲେ? ନାଇଁ ବର୍ତ୍ତମାନ ଯାଇକି ଦେଖୁ
ସାର୍ କେତେବେଳେ ଆପଣ ଛୁଆଟା ମିସିଂ ହେଇଛି? 11ଟା ଭିତରେ ଆଜ୍ଞା। ଆଚ୍ଛା ଆପଣ ଏଇଠି ଆପଣ କାହାକୁ ଦାୟୀ କରିବେ? ଏଇଟା ସବୁ ମାନେ ଆମର ଇଏ ମାନେ ମେଡ଼ିକାଲ ଷ୍ଟାଫ୍ ଦାୟୀ, ଆଉ କିଏ ଦାୟୀ? ଆମେ ଯାହା ଶୁଣିବାକୁ ପାଉଛୁ ଆପଣଙ୍କର ନିଜ କଜନ ଯିଏ ଅଛନ୍ତି ସିଏ ଛୁଆକୁ ଧରିଥିଲେ, ଛୁଆକୁ ନେଇଯାଇଛନ୍ତି ବୋଲି ଶୁଣିବାକୁ ପାଉଛୁ। ଆଜ୍ଞା ଛୁଆ ଧରିଥିଲେ, ଛୁଆଟା ଧରିଥିଲେ ଆଜ୍ଞା। ତ ସେମାନେ ଗୋଟେ ମାନେ ନର୍ସ ଟାଇପ୍ ମାନେ ଗୋଟେ ଆସିଲେ, ତ ସେ କହିଲେ ନା ଛୁଆର ମୁଣ୍ଡରେ ତ ମାନେ ଟିକେ ମାନେ ଟିକେ ଘାଟା ଥିଲା ଲାଗି ଟିକେ ମାଡ଼ ଥିଲା, ତ ସେଇଟା ମେଡ଼ିକାଲ ଇଞ୍ଜେକ୍ସନ୍ ଦେବା ବୋଲି କ'ଣ ନେଇ ପୁଣି ଗଲେ ପୁଣି ଆଜ୍ଞା ଲାଗି, ତାପରେ ଜଷ୍ଟ ଆସିକି ଗଲାବେଳେ ମାନେ ସେ ଗାୟବ ଟୋଟାଲି। ଆଜି 4 ଦିନର ଶିଶୁଟା, ତାକୁ ତ ତାର ରିଲେସନ୍ ଧରିଥିଲେ ସେ ଛୁଆଟାକୁ, ତାପରେ ସେଇଟା ହେଉଛି ଭିଜିଟିଂ ଆୱାରଟା। ଭିଜିଟିଂ ଆୱାରରେ କ'ଣ କିଏ ଗୋଟେ ଆସିକିରି ଦେଖେଇବାକୁ ଟିକେ ନେବି କହିକିରି କ'ଣ ଏମିତି କହିକି ନେଇଯାଇଛି। ଆଉ ମୋଷ୍ଟଲି ତାର ଯେଉଁ ରିଲେସନ୍ଟା ଏଇଟା ଗୋଟେ ଚାଲ କରିକିରି କରିଥିବ ବୋଲି ଭାବୁଛୁ। ଆମର CCTV ଫୁଟେଜ୍ ତ ଚାଲିଛି, ତାର ସବୁ ଟିକେ ଝାପ୍ସା ଦିଶୁଛି। ତାପରେ FIR ବି ଦେଇଦେଇଛୁ, FIR ଦେଇଦେଇଛୁ। ସେ ଆସନ୍ତୁ, ଆସିଲା ପରେ ତାକୁ ଧରିକି ଆମେ ଯାହା ଇଏ କରିବୁ। ଆଉ କ'ଣ ମ୍ୟାଡ଼ାମ୍ ଆପଣଙ୍କର ଇଏରେ ମେଡ଼ିକାଲରେ କ୍ୟାମେରା ଲାଗିଛି, କ୍ୟାମେରା ଠିକ୍ ସେ କାମ କରୁନାହିଁ, ସେଥିପ୍ରତି ଆପଣ କ'ଣ ପ୍ରତିକ୍ରିୟା ଦେବେ? ନାଇଁ, କ୍ୟାମେରା ପାଇଁକା ଆମ ସବୁ ରିପୋର୍ଟ ଯାଇଛି, ସେ ଆସି ଠିକ୍ କରି ଯାଇଥିଲା, ରିସେଣ୍ଟଲି କରି ଯାଇଥିଲା। ତଥାପି ଏଇଟା କ'ଣ ଝାପ୍ସା ଦୁଶୁଛି ବୋଲି କହିଲେ, ସେମାନେ କ୍ଲାରିଫାଇ କରିବେ ସେଟାକୁ। ଆଉ ତାର ହାଇ ଇଣ୍ଡଷ୍ଟ୍ରି କିଛି କରିବେ, କ୍ୟାମେରାଟା ବନ୍ଦ ନାହିଁ। ଶିଶୁ ମିଳିବ ନା ନାହିଁ? ହଁ ମିଳିବ ନା, ମିଳିବ ଝାପ୍ସା ଦେଖାଯାଉଛି। ନା ସେଟା ଝାପ୍ସା ଦୁଶୁଛି, ତାକୁ ସେମାନେ କରିବେ ନା କ'ଣ, ହାଇ ଆମ୍ପ୍ଲିଫାଇ କିଛି ଗୋଟେ କରିବେ। ମୁଁ ତ ସେଇ ଟେକ୍ନିକ୍ ଟିକେ ଜାଣିନି। ସେ ଯାହା ହଉ ଆମେ ତ ସେଟାକୁ ସମସ୍ତେ ଚେଷ୍ଟା କରିବା। ଗୋଟେ ଡେଲିଭରି ହେଲା, ମାଆଟା ଅଛି, ଛୁଆଟା ଅଛି, ଛୁଆଟାକୁ ଦେଖେଇବାକୁ ନେବି କହିକିରି ନେଇକି ପଳେଇଲା ବୋଲି ସେଟା ଗୋଟେ ଠିକ୍ କଥା ନାହିଁ। ତାର ଭିଜିଟିଂ ଆୱାରରେ ଗୋଟେ କେମିତି ଜଣେ ଆସିକିରି କ'ଣ ଏଇଟା ଗୋଟେ କଲା। ତଥାପି ତ ସିକ୍ୟୁରିଟି ସବୁ ବର୍ତ୍ତମାନ ତ ଷ୍ଟ୍ରିକ୍ଟ ହେଇଯାଇଛି ବି। ଆଉ ଯୋଉଟା ଆମେ ଶୁଣିବାକୁ ପାଇଲୁ, ସେ ଅଭିଯୋଗ କରୁଛନ୍ତି ଯେ ମେଡ଼ିକାଲ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ, କାରଣ ସେ ମେଡ଼ିକାଲରୁ କୌଣସି ଜଣେ ଷ୍ଟାଫ୍ ଆସି ତାକୁ ନେଲେ ବୋଲି କହୁଛନ୍ତି। ତାପରେ ଆପଣ କ'ଣ କହିବେ? ନାହିଁ, ଷ୍ଟାଫ୍ ନାହିଁ, ଷ୍ଟାଫ୍ କ'ଣ ପାଇଁ ତାଠୁ ଛୁଆଟା ମାଗିକି ନେବେ? କରୁଛନ୍ତି ମେଡ଼ିକାଲ ଷ୍ଟାଫ୍ ଆମେ ଶିଶୁକୁ ନେବୁ, ଚେକଅପ୍ କରିବାକୁ ନେବୁ ବୋଲି କହିକି ତାକୁ ନେଇଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। ଷ୍ଟାଫ୍ ଜଣେ ଦେଖିବା, ତାଙ୍କୁ ତ FIR ସେ ତ ରିପୋର୍ଟଟା ଦେବେ, ଦେଇନାହାନ୍ତି ଆହୁରି। ଆମେ କହିଲୁ ଇମିଡ଼ିଏଟଲି ଆଗ ଥାନାରେ ଦିଅ, ତାପରେ ମୁଁ ଟିକେ ଭିତରୁ ଆସିଲା ପରେ ଡିସ୍କସନ୍ କରିବି ବୋଲି କହିଛି। ମ୍ୟାଡ଼ାମ୍ ଆପଣ ଜଣେ ମହିଳା, ଏଭଳି ଯଦି ଶିଶୁକୁ ଯଦି ସର୍ବସାଧାରଣ ଜାଗାରୁ ଚୋରି ହୁଏ ତ ଆପଣ କ'ଣ କହିବେ? ନା ଏଇଟା ତ ଠିକ୍ କଥା ନୁହଁ। ଆଉ ଆମର ବି ତ ବର୍ତ୍ତମାନ ଭିଜିଟିଂ ଆୱାରଟା ତ ଆଉ ମନା କରିପାରିବାନି, କିନ୍ତୁ ରେଷ୍ଟ୍ରିକ୍ସନ୍ ତ ହେଇଛି। ଜଣେ ଜଣେ ହିଁ ଯିବେ ଭିତରକୁ ବୋଲି। ବର୍ତ୍ତମାନ ତ କରୋନା ଭାଇରସ୍ର ଏଇଟା ଏପିଡେମିକ୍ ପାଇଁ ତ ରେଷ୍ଟ୍ରିକ୍ସନ୍ ହେଇସାରିଛି। ତଥାପି କେମିତି କ'ଣ ହେଲା, ଜଣେ ଯଦି ଇଣ୍ଟେନସନାଲି ଏମିତି କାମ କରିବ, ତାକୁ ଆମେ ଟିକେ ଆଉ ଟିକେ ନଜର କରିବା। ଆଉ ଏକ୍ସଟ୍ରା ଷ୍ଟାଫ୍ ମଗେଇଛୁ ଡ୍ୟୁଟି ଷ୍ଟ୍ରିକ୍ଟ କରିବା ପାଇଁ, ତା ଆଉ ଟିକେ ପୋଲିସର ହେଲ୍ପ ଏଥର ନିହାତି ଆମେ ନେବୁ। ଆଉ ଚେଷ୍ଟା ଚାଲିଛି, ଆମେ ଦେଖାଯାଉ କ'ଣ ହେଉଛି। ତାହେଲେ